ଦୁଇ ଦିନ ହେଲାଣି ଆମେ ଆସୁଛୁ ରାତି ଗୋଟିଏ ଦୁଇଟାରୁ ଛୁଆଗା ଧରିକିରି ଆସୁଛୁ ଆମେ କରୋନା ଟୀକା ପାଇପାରୁ ନାହିଁ ତେଣୁକରି ଗୋଟିଏ ଦିନର ଯଦି ହଜାର ଲୋକଙ୍କୁ କରୋନା ଦିଆଯିବ ତାହେଲେ ସମସ୍ତେ ସୁଖରେ ଶୀଘ୍ର ଟୀକା ନେଇକି ଘରକୁ ଫେରିବେ ଏମିତି ଯଦି ସମସ୍ତେ ଆସିକି ଫେରିବେ ତାଙ୍କର ଭଡ଼ା ଖର୍ଚ୍ଚ ଖାଇବା ଖର୍ଚ୍ଚ ସବୁ ବୁଝିଲେ ଲୋକ ହଜାର ଥର ଆସିଲେ ବି ଫେରିପାରିବେ ନିଜ ନିଜ ଖର୍ଚ୍ଚ କରିକି ଆସୁଛନ୍ତି ଲୋକ କିନ୍ତୁ ତାଙ୍କର ପଇସା କିଏ ଦେବ ତେଣୁକରି ସମସ୍ତଙ୍କୁ ଟୀକା ଗୋଟିଏ ଦିନରେ ହଜାର ଲୋକକୁ ଦେଲେ ସମସ୍ତେ ଆରାମସେ ଟୀକା ପାଇପାରିବେ ବ୍ଲକ ଭିତରେ କହିତେ ଗଲେ ଆମର ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଏତେ ବଡ଼ ମେଡ଼ିକାଲ କରିଦେଇଛନ୍ତି ସାଧାରଣ ଯେଉଁ ପବ୍ଲିକ ଗୁଡ଼ାକ କହି ଟୀକାଦାନ ବୋଲି କହିଛନ୍ତି କିନ୍ତୁ ମାସ ମାସ ଧରିକିରି ଟୀକା ପାଇଁ ଲାଇନ୍ରେ ରହିବା ସୁଦ୍ଧେ ଆଉ ଟୀକା ପାଇପାରୁନାହାନ୍ତି ଆଜି ତମେ କେତେବେଳେ ଆସିଥିଲ ଆଜି ତିନିଟା ପାଖାପାଖିରୁ ଆସିଥିଲି ଲୋକ ଆସିଥିଲେ ବାରଟା ଗୋଟେ ପର୍ଯ୍ୟନ୍ତ ବେଳୁ ଆସିଥିଲେ ତ ଏପର୍ଯ୍ୟନ୍ତ ସେମାନେ ଦେଢ଼ଶହଟା କାନ୍ଥରେ ଟୋକନ୍ ଦେଇକିରି କେତେ ଲୋକ ଆସିଥିଲେ ଏବେ ପ୍ରାୟତଃ ଅନୁମାନ 500-600 ଲୋକ ହେଇଯିବେ କେତେ ଜଣଙ୍କୁ ଚିରିକିଟ ଦିଆଗଲା ଆଉ କେତେ ଲୋକ ପାଇଲେ ଦେଢ଼ଶହ ପାଖାପାଖି ଲୋକ 150-150 ପାଖାପାଖି ହେବେ ତୁମର କ'ଣ ଦାବି ରହିଛି ବର୍ତ୍ତମାନ ଆମକୁ ସଫିସିଏଣ୍ଟ ଟୀକା ଦିଆଯାଉ ଏବଂ ଦୂର ଦୂରାନ୍ତର ଯେଉଁ ଆସିଛନ୍ତି ଗରିବ ଲୋକମାନେ ଗାଡ଼ି ଭଡ଼ା ଖର୍ଚ୍ଚ କରିକିରି ଯଦି ଟୀକା ଯୋଗାଇ ନ ଦିଆଯାଏ ତାହେଲେ ତାଙ୍କର ଗାଡ଼ି ଭଡ଼ା ଦିଅନ୍ତୁ ତାଙ୍କର ଘର ମଜୁରୀ ଦିଅନ୍ତୁ ଆଉ ଯଦି ଏମିତି ନ ହୁଏ ତାହେଲେ ଆଗାମୀ ଦିନରେ ଏଇ କରୋନା ଟୀକା ବାବଦରେ ଏଠି ମାନେ ରାଲି କରାଯିବ।